ବନ୍ଧୁଗଣ, ଆଜି ପ୍ରଥମ କରି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଆରମ୍ଭ କରିବାକୁ ଯାଉଛୁ, ଯାହାକି ଜଗନ୍ନାଥଙ୍କର ଜଣାଣ ଭଜନ ଉପରେ ଆଧାରିତ, ବାପାଙ୍କ ଦ୍ୱାରା ଲିଖିତ ଏବଂ ସମର୍ପିତ। ବାପାଙ୍କ ପରିଚୟ ମୁଁ ଦେବା ଭୁଲ ହେବ, ବାପା ନିଜେ କିଛିଟା କହିବେ, ଆପଣଙ୍କୁ ଜଣାଇବେ, ତାପରେ ଆମେ ଆରମ୍ଭ କରିବା। ବାପା କୁହ। ହେ ମୋର ପ୍ରିୟ ଭଦ୍ର ସମାଜ, ମୁଁ ଆଜି ନିଜର ପରିଚୟ ଦେବାକୁ ଯାଇ ମୋର ପରିଚୟ ହେଉଛି, ମୁଁ ଜଣେ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ। ମୋର ନାମ ଅଜୟ ଚନ୍ଦ୍ର ମହାପାତ୍ର। ମୋର ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଉ ପାଟକୁରା ଥାନା ତିଗିରିଆ ଗ୍ରାମରେ। ମୁଁ ଦୀର୍ଘ 20 ବର୍ଷ ହେଲା ଅବସର ନେଇସାରିଛି। ମୁଁ ଅବସର ସମୟରେ ମୋର ଘରେ ବସି ଏଇ ସମାଜରେ ଘଟୁଥିବା ଘଟଣାବଳୀ ଗୁଡ଼ିକୁ ସବୁଦିନେ ଟିଭି ମାଧ୍ୟମରେ ଦେଖେ। ପ୍ରତ୍ୟେକ ଦିନ ଓଟିଭି ମୋର ପ୍ରିୟ ଚ୍ୟାନେଲ। ମୁଁ ସେଇ ଚ୍ୟାନେଲଟିକୁ ଦେଖେ। ଯାହା ସବୁ ପ୍ରତିଦିନ ପ୍ରଚାର କରାଯାଉଛି, ସେଇ ଘଟଣାକୁ ମୁଁ ବହୁତ ମୋତେ ଦୁଃଖ ଦେଉଛି ଯେ ଏଭଳି ଆମ ସମାଜ ଏତେ କଳୁଷିତ ହେଇଯାଇଛି, ଯାହାଫଳରେ କି ମୁଁ ସେଗୁଡ଼ିକ ଅତି ଅସହ୍ୟ ମନେ ହେଲା। ତେଣୁ ମୁଁ ଆଜି ଏଇ ସମାଜକୁ, ଶିକ୍ଷିତ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଜଣାଣ କରୁଛି ଯେ ସମସ୍ତ ଶିକ୍ଷିତ ଯୁବକମାନେ, ଯେଉଁମାନେ ତ ଅନୁଭବ କରି ନପାରିଛନ୍ତି ସେଇଟା ଅଲଗା କଥା, କିନ୍ତୁ ଯେଉଁମାନେ ପ୍ରକୃତିରେ ଶିକ୍ଷିତ ସମାଜ, ଯେଉଁମାନେ ଅନୁଭବ କରିପାରିଛନ୍ତି ଯେ ଭଲ କ'ଣ, ଖରାପ କ'ଣ, ସମାଜରେ କ'ଣ ଘଟିଲେ ସମାଜଟା ଉନ୍ନତି କରିବ ଆଉ କ'ଣ ଘଟିଲେ ସମାଜ ଅଧପତନ ଆଡ଼କୁ ଯିବ, ତେଣୁ ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଆକୁଳ ନିବେଦନ କରିଛି ଯେ ହେ ଭଦ୍ର ସମାଜ, ତମେ ବେଳ ଆସିଛି, ସମସ୍ତେ ସୁଧୁରି ଯାଅ। ଦୁଃଖର ସମୟ ଆସିଯାଇଛି। ବେଳ ଦିନକୁ ଦିନ ଅତି ଖରାପ ଆଡ଼କୁ ଗତି କରୁଛି। ଲୋକମାନଙ୍କ ଭିତରେ ଅସହିଷ୍ଣୁ ମନୋଭାବ ପ୍ରକାଶ ପାଉଛି। କୌଣସି ଲୋକଙ୍କ ଭିତରେ ଭଦ୍ର ଆଚରଣ ଦେଖାଯାଉ ନାହିଁ। ଆଉ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ଭଦ୍ର ଶିକ୍ଷିତ ସମାଜ ଯେଉଁମାନେ ଅବସ୍ଥାପିତ ହୋଇଛନ୍ତି, ବଡ଼ ବଡ଼ ଅଫିସରେ ଚାକିରି କରିଛନ୍ତି, ସେମାନଙ୍କ କତିରୁ ଏଇଭଳି ଆଚରଣ ଦେଖାଯାଉଛି। ତେଣୁ ଏଇଗୁଡ଼ିକୁ ଲକ୍ଷ୍ୟ କରି ମୁଁ ଜଗନ୍ନାଥଙ୍କ ପାଖରେ ଆକୁଳ ନିବେଦନ କରିକିରି କହିଛି ଯେ ହେ ଜଗନ୍ନାଥ, ଏଭଳି ସୁନ୍ଦର ପୃଥିବୀକୁ ତୁମେ ନିର୍ମାଣ କରିଛ, ଇଏ ଅଧପତନ ହେବାକୁ ଯାଉଛି ଏ ସମାଜ। ତେଣୁ ଆକୁ କିପରି ସୁଧାରିବ, ଲୋକମାନଙ୍କ ଚରିତ୍ରକୁ କେମିତି ପରିବର୍ତ୍ତନ କରିବ, ସେଥିପାଇଁ ମୁଁ ତାଙ୍କ ନିକଟରେ ଆକୁଳ ନିବେଦନ କରିଛି ଏବଂ କିଛି ଭକ୍ତି ରସାତ୍ମକ ଜଣାଣ ଭଜନ ଲେଖିଛି। ତେଣୁ ସେଇଗୁଡ଼ିକୁ ମୁଁ ପ୍ରଚାର କରିବାକୁ ଏବେ ଚାହୁଁଛି।